Hello guys, welcome to my YouTube channel। ତ ଆଜି ହେଉଛି ନୂଆ ବର୍ଷ। ନୂଆ ବର୍ଷରେ ମୋ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। 2025ଟି ସମସ୍ତଙ୍କ ପାଇଁ ସୁଖମୟ ହେଉ, ସମସ୍ତଙ୍କ ଓଠରେ ହସ ସାରା ବର୍ଷ ରହୁ। ତ ଚାଲନ୍ତୁ, ଆଜି ଆମେ କୋବି ପକୋଡ଼ା ବନାଇବାକୁ ଯାଉଛୁ। ତ ଏଠି ଦେଖନ୍ତୁ, କାଳେ ଆମ ବାପୁ ଯାଇ କୋବି ପକୋଡ଼ା ବନାଇବା ପାଇଁ କୋବି ବର୍ତ୍ତମାନ ତାକୁ ଛଡ଼ଉଛନ୍ତି। ତ ଚାଲନ୍ତୁ, ଭିଡ଼ିଓଟି ଆଗକୁ ଦେଖିବା କେମିତି ହେଉଛି। ତ ଦେଖନ୍ତୁ, କାଳାମ କହୁଥିଲା, କୋବି ମୁଁ ଯେଉଁ ପକାଉଛି ଟିକେ ଷ୍ଟାଇଲରେ ତୁ କ୍ୟାମେରାଟା କରେ, କିନ୍ତୁ ମୋ ଦ୍ୱାରା ସେତିକି ଷ୍ଟାଇଲ୍ ହେଇପାରିଲା ନାହିଁ। ଦେଖନ୍ତୁ, କୋବି ବର୍ତ୍ତମାନ ଛଡ଼ା ହେଇଯାଇଛି। ଏଠି ବର୍ତ୍ତମାନ ଆମେ ଆଜି ଚୁଲିରେ ତାକୁ ଯାଇ ଛାଣିବୁ। ତ ଦେଖନ୍ତୁ, ଚୁଲି ବର୍ତ୍ତମାନ ଲଗା ହେଇଯାଇଛି। ଚୁଲି ଦାଉ ଦାଉ ହେଇକି ଜଳୁଛି। ଅଗ୍ନି ଦେବତା ପୁରା ତେଜ ହେଇଗଲାଣି। ଦେଖନ୍ତୁ, ତ ଏବେ ଆଣି କଡ଼େଇ ବସେଇଦେବା। ତ ଦେଖନ୍ତୁ, କଡ଼େଇରେ କିଛି ପାଣି ଥିଲା, ତାକୁ ଆମେ ଶୁଖିବା ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ ଆଣି ତେଲ ଢାଳିଦେବା। ତ ଦେଖନ୍ତୁ, ତେଲ ବର୍ତ୍ତମାନ ଢଳା ହେଇଗଲା। ଆଉ କିଛି ସମୟ ତାକୁ ଏମିତି ଛାଡ଼ିଦେବା। ତେଲ ତାତିବା ପରେ ଆମେ କୋବିକୁ ନେଇକି ପକାଇବା। ତ ଏବେ କୋବିରେ ପ୍ରଥମେ ଆମେ ଆଗ ଲୁଣ କିଛି ପକାଇବା, ସ୍ୱାଦ ଅନୁସାରେ ଲୁଣ, ତାପରେ ଧନିଆ ପତ୍ର, ତାପରେ କର୍ଣ୍ଣଫ୍ଲୋର୍ ପାଉଡ଼ର ପକାଇବା। ତାପରେ ତାପରେ କ'ଣ ପକା ହେବ? ଇଏ କ'ଣ ଏତେ ପକେଇଲେଣି? ପକାଉ ପକାଉ। ତାପରେ ରାଶି କିଛି ପକା ହେଇଗଲା। ତାପରେ ତାପରେ ହଳଦୀ ଗୁଣ୍ଡ, ତାପରେ ଜିରା ପାଉଡ଼ର, ତାପରେ ଲଙ୍କା ପାଉଡ଼ର, ତାପରେ ଗରମ ମସଲା, ଏମିତି କିଛି ପକାଇକି ତାକୁ ଗୋଳେଇ ଦେବା। ତାପରେ ଇଏ କ'ଣ ପାଣି ପକାଇ କେତେଟା ଛାଣି ସାରିଲାଣି? ଓହୋ ହୋ, ଛାଣିଲାଣି ତ ଆମେ ଖାଇବା। ତ ଚାଲନ୍ତୁ, ଏବେ ଆମେ କୋବି ପକୋଡ଼ା ଟିକେ ଟେଷ୍ଟ କରିବା, କେମିତି ହେଇଛି ଆଉ କେମିତି ଲାଗୁଛି। ତ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ତ ମୁଁ ଖାଇବାଟା ଆପଣଙ୍କୁ ଦେଖାଇ ପାରିବିନି, କାହିଁକିନା ମୁଁ ଆପଣଙ୍କୁ ଦେଇ ହିଁ ପାରିବିନି, କାରଣ ଅନଲାଇନରେ ମୁଁ କେମିତି ଦେବି? ପଠେଇ ତ ଦେବି, କିନ୍ତୁ ଆପଣ ଖାଇପାରିବେନି। ସେଥିପାଇଁ ମୋ ମନ ଟିକେ ଦୁଃଖ ରହିବ। Thanks for watching.